ନିଷ୍ଠୁର ଦୈବ ଭିନ୍ନକ୍ଷମ ଭାବେ ଜନ୍ମ ଦେଲା, ତଥାପି ବି ଭାଙ୍ଗି ପଡ଼ିନାହାନ୍ତି ଭିନ୍ନକ୍ଷମ ଦମ୍ପତି। ଗୋଟିଏ ଗୋଡ଼ରେ ଗୋଟିଏ କାମ କରୁଛନ୍ତି ଭିନ୍ନକ୍ଷମ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ଅଟୋ ଚଲାଇ ରୋଜଗାର କରୁଥିବା ବେଳେ ଦୋକାନ ଦେଇ ସ୍ତ୍ରୀ ମଧ୍ୟ ହୋଇଛନ୍ତି ସ୍ୱାବଲମ୍ବୀ। କାଲିମେଲ ଆଉ ଦେଖିବା ଅଭାବ ଅନଟନ ମଧ୍ୟ ଦେଇ ଗତି କରି ଉଦାହରଣ ପାଲଟିଥିବା ଭିନ୍ନକ୍ଷମଙ୍କ କାହାଣୀ। ଦୈବ ଛଡ଼ାଇ ନେଲା ଗୋଡ଼, ଦିବ୍ୟାଙ୍ଗ ହୋଇ ଚାଲିଛି ଜୀବନ। ପରିବାର ବୋଝ ଏମିତି ଆତ୍ମବଳ ଭରିଦେଲା ଯେ ଗୋଟିଏ ଗୋଡ଼ରେ ଅଟୋ ଚଲାଇ କରି ପରିବାର ପୋଷିବାରେ ସକ୍ଷମ ହୋଇଛନ୍ତି ମାଲକାନଗିରି ଜିଲ୍ଲାର କାଲିମେଲା ବ୍ଲକ ହାଟ ପଦାର 45 ବର୍ଷର ସୁଶୀଲ ମାଧବୀ ହାଲଦାର। ଆଉ ବିଡ଼ମ୍ବନାର ବିଷୟ ଯେ କେବଳ 500 ଟଙ୍କା ଦିବ୍ୟାଙ୍ଗ ଭତ୍ତା ଓ ରାସନ କାର୍ଡକୁ ବାଦ ଦେଲେ କୌଣସି ସରକାରୀ ସୁବିଧା ପାଇନାହାନ୍ତି ଏହି ଦୁଇ ଦିବ୍ୟାଙ୍ଗ ଓ ତାଙ୍କ ପରିବାର। ସ୍ୱାମୀ ହାତରେ ଅଟୋର ଏକ୍ସିଲେଟର, ରାସ୍ତା କଡ଼ରେ ଦୋକାନ କରୁଛନ୍ତି ସ୍ତ୍ରୀ ମାଧବୀ। ତ ଦୁଇଜଣ ଏମିତି ଆମର କିଛି ସାହାଯ୍ୟ ମିଳୁନାହିଁ, ତାପରେ ଆମେ ଦୋକାନ ବାଡ଼ି କରିକରି ଏକା ଚଲୁଛି, ଜଣେ ଅଟୋ ଚଲାଉଛି, ଆଉ ଆମର 3 ପିଲା ଛୁଆ ଗୋଟେ ତ ବାହା ଦେଇଛି, ଆଉ 2 ଅଛି ଏବେ ପର୍ଯ୍ୟନ୍ତ ବାହା ଦେଇନାହିଁ। ଆଉ ସରକାରୀ ସାହାଯ୍ୟ ଟିକେ ମିଳିଲେ ଭଲ ହୋଇଥାନ୍ତା, କିଛି ମିଳୁନାହିଁ, ଖାଲି ଭାତିଆ ମିଳୁଛି ଆଉ କିଛିଟା ମିଳୁଛି, ଆଉ କିଛି ତ ମିଳୁନାହିଁ ସରକାରୀ ସାହାଯ୍ୟ। ଲେଟ୍ରିନ୍ ଦରକାର, ଆମର ଘର ଦରକାର ଗୋଟେ, ଆଉ ଦୋକାନ ଟିକେ ବଢ଼ାଇବି। ହଁ, ଲେଟ୍ରିନ୍ ପାଇଁ ଅଭିଯୋଗ ଦେଇକରି ଆଇଲି ନା, କଲେକ୍ଟର ସାଙ୍ଗରେ ତ 2-3 ଯାଇଛି। ଆମେ ସ୍ୱାମୀ ସ୍ତ୍ରୀ 2 ଯାକ ବିକଳଙ୍କ, ଆମକୁ ସରକାର ସହାୟତା କଲେ ସେ ମାସକୁ 700 ପେନ୍ସନ୍ ପାଉଛି, ଆଉ ଚାଉଳ କାର୍ଡ଼, ଏତିକି ଏକା ସରକାର ସହାୟତା ମିଳିଛି। ମୁଁ କଷ୍ଟମଷ୍ଟ କରି ଗୋଟେ ଅଟୋ କିଣିଛି, ସେ ଅଟୋ ଫାଇନାନ୍ସ ସୁଝି ନାହିଁ, ଏବେ ମୁଁ ସେ ଅଟୋ ଚଲାଉଛି। ମୋ ସ୍ତ୍ରୀ ପାନ ଦୋକାନ ଭଳିଆ ଟିକେ କରିଛି, ସେ ପାନ ଦୋକାନ ଚଲାଉଛି, ଏମିତି କରିକି ଆମେ ବହୁତ କଷ୍ଟ କରୁଛି। ମାତ୍ର ଆମ ଗୋଟେ ଲେଟ୍ରିନ୍ ନାହିଁ, ଆଉ ଏବେ ଯାକ ଇନ୍ଦିରାବାଦ ଘର, ଏବେ ଯାକ ଇନ୍ଦିରାବାଦ ଘର ଗୋଟେ ପାଇନାହିଁ, ଆମେ 2 ଏମିତି ହେବାରୁ ଆଜିକାଲି ଅଟୋରେ ତ ରୋଜଗାର ନାହିଁ, କେବେ 200 କେବେ 500 କେବେ ଖାଲି ତେଲ ଖର୍ଚ୍ଚ ଏମିତି ବାହାରୁଛି। ଦୋକାନରେ ହେଉଛି ଗୋଟେ 100-200 ଇନକମ୍ ରହୁଛି, କେବେ 50, କେବେ 100 କେବେ 200 ଏମିତି ହେଉଛି। ଦୋକାନରେ ବି ସେମିତି ବେପାର ଭଲ ହେଉନାହିଁ, ଦୋକାନରେ ମାଲ ସେମିତି ନାହିଁ, ବୋଲେ ଦୋକାନରେ ମାଲ ଥିଲେ ସେମିତି ବେପାର ହେଇଯାଆନ୍ତା, ଏ ଖାଲି ପିଲାମାନଙ୍କର ଖାଇବାଟା 5-10 ସେମିତି ସମାନରେ, ଆଉ 200-300 ଏମିତି ବେପାର ହେଉଛି, ଦିନକୁ ବିକ୍ରି ହେଉଛି। ସୁବିଧା ତ ବିନା ବାଡ଼ିରେ ଚାଲିପାରେ ନାହିଁ, ସ୍ତ୍ରୀ ଘର ସେ ତ ଖାଲି ଘର କାମ ଆକା କରିପାରୁଛି, ସେ ବାହାର କାମ କିଛି କରିପାରୁନାହିଁ। ଯେଉଁ କଷ୍ଟ ଏହି ଦୁଇ ଦମ୍ପତି ସହ୍ୟ କରୁଛନ୍ତି ଆପଣଙ୍କ ଆଖି ଓଦା କରିଦେବ, ନିଜ ଅକ୍ଷମତାକୁ ସକ୍ଷମତାରେ ପରିଣତ କରିଛନ୍ତି ଏହି ଦମ୍ପତି। ପିଲାଟି ବେଳୁ ସିନା ଭିନ୍ନକ୍ଷମ ହୋଇଛନ୍ତି, କିନ୍ତୁ ନିଜର ମନୋବଳ ଭାଙ୍ଗି ନାହାନ୍ତି। ଅଟୋ ଧରି ସକାଳୁ ବାହାରି ପଡ଼ନ୍ତି ସୁଶୀଲ, କାଲିମେଲାରୁ MB 89 ଯାଇ ପୁଣି ଫେରନ୍ତି ଘରକୁ, ଆଉ ସେଥିରୁ ଯେତିକି ରୋଜଗାର ହୁଏ ସେହି ଟଙ୍କାରେ ନିଜେ ଚଳିବା ସହ ପରିବାର ଖର୍ଚ୍ଚ ତୁଲାଉଛନ୍ତି। ଶ୍ରୀ ମାଧବୀଙ୍କ ମଧ୍ୟ ସମାନ ଅବସ୍ଥା, ହେଲେ ହସଖୁସିରେ ଅଛନ୍ତି ଦୁହେଁ। ସୁଶୀଲ ଭାଇ ଯେଉଁ ଆମର ଭିନ୍ନକ୍ଷମ ଭାଇ କାଲିମେଳାରେ ଅଟୋ ଚାଳକ ହେଇକିନା, ତାଙ୍କର ସ୍ତ୍ରୀ ମିଶା ଭିନ୍ନକ୍ଷମ, ଦୁଇଜଣ ଭିନ୍ନକ୍ଷମ ହେଇକିନା ମଧ୍ୟ କାଲିମେଳା ଭଳିଆ ବଜାରରେ ଜୀବନଯାପନ କରୁଛନ୍ତି, କିନ୍ତୁ ତାଙ୍କର ଜୀବନଯାପନ ଆମର ସରକାର ଯଦି ଟିକେ ନଜର ପକାଇଥାନ୍ତେ ତାହେଲେ ଜୀବନଯାପନଟା ଆହୁରି ସୁଖମୟ ହୋଇଥାନ୍ତା। ମୁଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ତାଙ୍କ ଉପରକୁ ଟିକେ ନଜର ପକାଇବେ। ନିଜର ଆତ୍ମବଳ ଯୋଗୁଁ ଅକ୍ଷମ ନୁହେଁ, ସକ୍ଷମ ହୋଇପାରିଛନ୍ତି ସୁଶୀଲ ଓ ମାଧବୀ। ଉଦାହରଣ ପାଲଟିଥିବା ଏହି ଦମ୍ପତିଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଆବଶ୍ୟକ ହୋଇପଡ଼ିଛି। ଇଚ୍ଛାଶକ୍ତି ଥିଲେ ପଙ୍ଗୁ ଲଙ୍ଗାୟଥଗିରି, ଏ ଉକ୍ତିକୁ ସତ କରି ଦେଖାଇଛନ୍ତି ଅଟୋବାଲା ସୁଶୀଲ। ନିଜେ ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସୁଶୀଲ। କାଲିମେଳାରୁ ଆଶିଷ ବାଇନ, କୋଣାର୍କ ନ୍ୟୁଜ୍।